ଆଜିର ଏହି ଭିଡିଓ ମାଧ୍ୟମରେ ଆମେ ଗୋଟିଏ ବକ୍ତୃତା ଦେଖିବା ଯାହାକି ହଜି ଯାଇଥିବା ଲୋକକଳାର ବିକାଶରେ ମୋର ଭୂମିକା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବକ୍ତୃତାର ବିଷୟବସ୍ତୁ ରହିଛି ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ଲୋକକଳା ହେଉଛି ସାମାଜିକ ଓ ସାଂସ୍କୃତିକ ଐତିହ୍ୟ ଯଥା ପାଲା, ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ, କୁଣ୍ଢେଇ ନାଚ, ଛଉ ନାଚ ଇତ୍ୟାଦି। ଏହା ଆମ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖୁଥାଏ, କିନ୍ତୁ ଆଧୁନିକ ଯୁଗର ଛାପରେ ଏହି ସବୁ ଲୋକକଳା ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ଗୋଟିଏ ସଭ୍ୟତାର ମୂଳଦୁଆ ହେଉଛି ତାର ସଂସ୍କୃତି ଓ ପରମ୍ପରା। ଆମ ସଂସ୍କୃତି, ପରମ୍ପରା ଓ ଲୋକକଳା ଲୋପ ପାଇଗଲେ ସଭ୍ୟତା ମଧ୍ୟ ଲୋପ ପାଇଯିବ। ତେଣୁ ଆମର ଏହି ମହାନ ପରମ୍ପରାକୁ ଜୀବିତ ରଖିବା ଅତ୍ୟନ୍ତ ଆବଶ୍ୟକ। ଏ ହେଉଛି ଡିଜିଟାଲ ଯୁଗ। ମୋ ମତାମତ ହେଉଛି ଆମ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ସୋସିଆଲ ମିଡ଼ିଆର ସାହାଯ୍ୟ ନେବା ଉଚିତ। ଆଜିକାଲି ଇନଷ୍ଟାଗ୍ରାମ, ଫେସବୁକ୍ ଓ ୟୁଟ୍ୟୁବ ବହୁଳ ବ୍ୟବହାର ହେଉଛି। ମୁଁ ଏହିସବୁ ସୋସିଆଲ ମିଡ଼ିଆର ବ୍ୟବହାର କରି ହଜି ଯାଉଥିବା ଏହି ଲୋକକଳାର ପୁନରୁଦ୍ଧାର କରିବି। ଏହାଦ୍ୱାରା ହଜିଯାଉଥିବା ଲୋକକଳାର ପୁନରୁଦ୍ଧାର ହେବା ସହିତ ଆମର ଏହି ମହାନ ଲୋକକଳା ବିଶ୍ୱ ଦରବାରରେ ନିଶ୍ଚୟ ଆଦୃତ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି।